ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଦେଖନ୍ତୁ, ଆମର ଏଠି କେତେ ଜୋର ବର୍ଷା ହେଉଛି। 2-3 ଦିନ ହେଲା ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମକୁ ଟିକେ ସୋଡ଼ା ପିଇବା ପାଇଁ ଇଚ୍ଛା ହେଲା, କିନ୍ତୁ ବାହାରୁ ଯାଇପାରୁନୁ। ଘରେ ସୋଡ଼ା ବନାଉଛି। ଦେଖନ୍ତୁ, ପୋଦିନା ପତ୍ର, ସୋଡ଼ା ବୋଟଲ ଆଣିକି ଆମେ ଘରେ ସୋଡ଼ା ବନାଉଛୁ, ପିଇବୁ। ମୋ ଝିଅ ବସିଛି, ମୋ ସ୍ୱାମୀ ସୋଡ଼ା ବନାଉଛନ୍ତି। ଦେଖନ୍ତୁ, ସେମ୍ ବାହାରେ ବି ଏଇ ପ୍ରୋସେସ୍ରେ ସୋଡ଼ା ବନାଉଛନ୍ତି। ଆମେ ଆଜି ଟିକେ ଘରେ ବନେଇକି ସୋଡ଼ା ପିଇବୁ। ସୋଡ଼ା ବନା ଚାଲିଛି ଏବେ। ଦେଖନ୍ତୁ, ମୋ ଝିଅ ପୁରା ପିଇବ ବୋଲିକି ଜଗିକି ବସିଛି, ସୋଡ଼ା ପିଇବ। ସୋଡ଼ା ବନା ଚାଲିଛି। ଏଇଠି ଜଲଜିରା, ପୋଦିନା ପତ୍ର, ସୋଡ଼ା, ଲେମ୍ବୁ ସବୁ ପକେଇକି ସୋଡ଼ା ବନା ଚାଲିଛି। ବାହାରେ ମାର୍କେଟରେ ସୋଡ଼ା ପିଇଲେ ଗୋଟା 30 ଟଙ୍କା ଲେଖା ନେଉଛନ୍ତି। ଆଜି ଦେଖିଲୁ, ଘରେ ଟ୍ରାଏ କଲୁ, ଫାର୍ଷ୍ଟ ଟାଇମ୍ ସୋଡ଼ା ବନେଇକି ପିଇବୁ। ଏଇଠି ବରଫ ଖଣ୍ଡେ ଖଣ୍ଡେ ପକେଇ ଦେଉଛୁ। ବର୍ଷା ହେଉଛି ନା, ବେଶୀ ଥଣ୍ଡା ପିଇ ହେବନି। ଏଠି ବର୍ଷା କେତେ ଜୋର ହେଉଛି ଦେଖନ୍ତୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଭୁବନେଶ୍ୱରରେ। ଭାରି ଜୋର ବର୍ଷା, ପୁରା ଅନ୍ଧାର ହେଇଯାଇଛି। କିନ୍ତୁ ଏଇଠି ସୋଡ଼ା ପ୍ରିପାରେସନ୍ ହେଇଗଲାଣି, ଏବେ ପିଇବୁ ସୋଡ଼ା। ଦେଖନ୍ତୁ, ସୋଡ଼ା ପଇଲା। ମୋ ଝିଅ ପିଉଛି, କହୁଛି ବଢ଼ିଆ ଲାଗୁଛି ମାମା। ସାଙ୍ଗମାନେ, ଭିଡ଼ିଓ ତ ଆମେ ବହୁତ ଦିନ ହେଲା ପକାଉନୁ, ଭିଉ ବି ଆସୁନି। ଆଜି ଗୋଟେ ଭିଡ଼ିଓ ପକାଉଛି। ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ। ରଖୁଛି ସାଙ୍ଗମାନେ।